जड़ी बुटी बरदान रे समस्त को मोर नमस्कार भाई भौनी माने आसंतु आज जानिबा भूई कखारु बिदारी कंदर सात प्रकार औषधीय उपचार सहित चारि प्रकार तांत्रिक उपचार विषय रे भूई कखारु बिदारी कंदर परिचय ओ देश भेद रे नाम एहा एक प्रकार लता गछ अटे एहार मूल रे बृहत कंदा थाए माटी खोलिले देशी आलु प्राय जे बृहत आकार कंदा पाइबा को हुए ताहाकु भूई कखारु कुहा जाए यार पत्र चिकण एवं पांच आंगुलिया पत्र परी सिरा सिरा होई थाए यार फूल धला ओ गोलापी बनरे अत्यंत सुंदर दिसे यार मूल औषधरे व्यवहार करा जाए उत्कलरे यहाकु भूई कखारु बंगोलारे भूमि कंबड़ा ओ भूई कबड़ा हिंदी रे गेठी क्षीर बिदारी बलाई कंद तेलुगु रे बिदारी आलू एवं संस्कृत रे भूमि कुष्मांड बिदारी क्षीर बिदारी क्षीर बली कुष्मांडक बिदारी कंद सुगालिका पयस्वनी प्रभृति एपरी कुहा जाए भूई कखारु बिदारी कंदर प्रथम उपचार माँ भौनी माने आमर ए जो भूई कखारु जो कंद आसुची देशी आलु परिका से पचास ग्राम गोटे खंड को काटतु काटला परे से खंड को आमर ए जो शील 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 चिकण करी बाटतु बाटिबा परे से पचीस ग्राम मिश्री गुंड मिसातु मिसेकी आमर माँ मानक जो माँ मानकर छोट छुआ जन्म होइथिबो सेमानकर माने पिला मानकु खीर दबा पई सेमानक पाखरे खीर अभाव पडुथुबो हेले सेई माँ मानकर अधिका खीर बढेबा पई अधिका खीर बढेबा पई आमर ए जो भूई कखारो गोटे 100 ग्राम किंबा 50 ग्राम रो खंड को काटंतु काटला पोर मिश्री गुंडा मिसेकी माँ को सकाळु खाली पेटरे दियंतु सकाळु खाली पेटरे देला परे अधपा माने 200 ग्राम किंबा 300 ग्राम खीर से गाई खीर गाई खीर से माँ को मध्य पीवा को दियंतु एही प्रकार एक मास पर्यंत से माँ को दियंतु देखिबे से माँ रो भयंकर खीर हबो भयंकर दूध हबो से पिलार कौनसी खीर पीबारे असुविधा हबो नै भूई कखारु बिदारी कंदर द्वितीय औषधीय उपचार भाई भौनी माने एई आमर जो भूई कखारु जो मूल आसुची जो कंदा आसुची से कंद को जोगाड़ कला परे ताकु छोटो छोको टिकी टिकी करिकी काटंतु काटिला परे ताकु भलो भाबरे खरा रे सुखांतु से जो भूई कखारु रो खंड भलो भाबरे सुखी गला परे ताकु हेमदस्ता हो नहले आमर मिक्सचर ग्राइंडर हो सेथिरे ताकु भलो भाबरे चूर्ण करंतु चूर्ण कला परे ताकु जे कोनोसी गोटे प्लास्टिक डब्बा भितरे रखंतु हेले से जो गुंडरु भूई कखारु गुंडरु प्रतिदिन सकाळु खाली पेटरे 10 ग्राम 5 ग्राम महु से भूई कखारु गुंडरु 10 ग्राम 5 ग्राम महु मिसेई गरम पानी सहित गोली सकाळु खाली पेटरे थरे संध्याळु खाली पेटरे थरे एही परिका पीवा खाइबा द्वारा जेते प्रकार धातु जनित रोग जेते प्रकार दुर्बल जेते प्रकार कमजोरी जेते प्रकार मेह जेते प्रकार जलापोड़ा ए सबु रोग सारा जीवन पाई अति सहजरे भलो हुए भूई कखारुर तृतीय उपचार भाई भौनी माने भूई कखारु कंदा को भलो भाबरे काटी ताकु छोटो छोटो करी खरारे सुखांतु सुखीगला परे ताकु भलो भाबरे चूर्ण करंतु से चूर्ण को जे कोनोसी गोटे परिष्कार डब्बा भितरे रखंतु रखिबा परे प्रतिदिन खाली पेटरे भूई कखारु गुंड 10 ग्राम खीर
ଗାଈର କ୍ଷୀର 200 ଗ୍ରାମ ଆଉ ମିଶ୍ରି 25 ଗ୍ରାମ ହେଲେ ମୁଁ କ'ଣ କ'ଣ କହିଲି ଭୂଇଙ୍କ ଖାରୁ ଗୁଣ୍ଡ 10 ଗ୍ରାମ ଗାଈର ଦୁଧ 200 ଗ୍ରାମ ଆଉ ମିଶ୍ରି 25 ଗ୍ରାମ 25 ଗ୍ରାମ ଏ ସବୁଯାକକୁ ମିଶେଇବେ ପ୍ରତିଦିନ ସକାଳୁ ଖାଲି ପେଟରେ ଥରେ କରିକି 1 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ ଦେଖିବେ ଧ୍ୱଜଭଙ୍ଗ ଜନିତ ରୋଗ ସ୍ତ୍ରୀ ସମ୍ଭୋଗରେ ଅକ୍ଷମତା ଲିଙ୍ଗ ଶୀତଳତା ଲିଙ୍ଗ ଛୋଟପନ ଦୁର୍ବଳତା ଧାତୁ ଜନିତ ବାରମ୍ବାର ସ୍ୱପ୍ନ ଦୋଷ ରୂପହୀନତା ରକ୍ତହୀନତା ଏସବୁ ରୋଗ ଉପରେ ରାମବାଣ ତୁଲ୍ୟ ଏ ଭୂଇ କଖାରୁ ଗୁଣ୍ଡ କାମ କରେ ସେ ଯୋଗୁଁ ଯେଉଁ ଭାଇମାନଙ୍କୁ ଏହିପରି ରୋଗ ହୋଇଥିବ ସେମାନେ ନିଶ୍ଚୟ ଏହି ଗୁଣ୍ଡ ମିଶ୍ରି ଆଉ କ୍ଷୀର ସାଙ୍ଗରେ 1 ମାସ ପର୍ଯ୍ୟନ୍ତ ଖାଆନ୍ତୁ ଭୂଇ କଖାରୁ ବିଦାରି କନ୍ଦର ଚତୁର୍ଥ ଔଷଧୀୟ ଉପଚାର ଭାଇ ଭଉଣୀମାନେ ଯଦି କୌଣସି ଭାଇମାନଙ୍କୁ ଭଉଣୀମାନଙ୍କୁ ମୂତ୍ରଜନିତ ସମସ୍ୟା ଯେମିତି ମୂତ୍ର ରୋଧ ମୂତ୍ର ନଳୀ ଭିତରେ ପଥର କିଡ଼ନୀ ଜନିତ ରୋଗ ଏକ କରିବାରେ ଅସୁବିଧା ହେଉଥିବ ଏକ ଟୋପା ଟୋପା ହେଉଥିବ ସେମାନଙ୍କ ପକ୍ଷରେ ଭୂଇଙ୍କଖାରୁ ରସ ଆଉ ଚିନି ମାନେ ଭୂଇଙ୍କଖାରୁକୁ କେଉଁ ହେଲେ ମାନେ ବସ୍ତୁରେ ତାକୁ ଛେଚନ୍ତୁ କଞ୍ଚା ଭୂଇଙ୍କଖାରୁକୁ ସେଇଥିରୁ ପ୍ରାୟ ଗୋଟେ 100 ଗ୍ରାମ ରସକୁ ବାହାର କରନ୍ତୁ ସେହି ରସ ସାଙ୍ଗରେ ଟିକିଏ ଚିନି ମିଶାଇ ସୁଗର ମିଶାଇ ସକାଳୁ ଖାଲି ପେଟରେ ପାନି କରିକି ଦିଅନ୍ତୁ 2 ଘଣ୍ଟା ଅନ୍ତରରେ 100 ଗ୍ରାମ ଭୂଇଙ୍କଖାରୁ ରସ ସହିତ ଟିକିଏ ଚିନି ଦିଅନ୍ତୁ 2 ଘଣ୍ଟା ଅନ୍ତରରେ ଦିନରେ ପ୍ରାୟ 6 ଥର ଦିଅନ୍ତୁ 600 ଗ୍ରାମ ଭୂଇଙ୍କଖାରୁ ରସକୁ ଦେଖିବେ ଆପଣଙ୍କର ଗୋଟିଏ ଦିନ କରେ ହିଁ ପଥର ଷ୍ଟୋନ୍ ଜନିତ ରୋଗ ମୂତ୍ରକୁଛ ରୋଗ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦିନରେ ହିଁ ସେ ନିଶ୍ଚୟ ଭଲ ହୋଇଯିବ ଭୂଇଙ୍କଖାରୁର ପଞ୍ଚମ ଉପଚାର ବନ୍ଧୁ ମିତ୍ରମାନେ ଯଦି କୌଣସି ମାଆ ଭଉଣୀ କୌଣସି ପିତାମାତାମାନଙ୍କୁ ଜଳାପୋଡ଼ା ଦାହ ଜନିତ ବାତ ହୋଇଥିବ ସେମାନଙ୍କର ପାଦ ତଳ ହାତ ପାପୁଲି ମୁଣ୍ଡ ତାଳୁ ଦେହର ସର୍ବାଙ୍ଗରେ ପିତ୍ତ ଦୋଷ ବଢ଼ିଲା ପରେ ସେମାନଙ୍କର ଯଦି ଜଳାପୋଡ଼ା ହେଉଥିବ ସେଇ ରୋଗ ଉପରେ କଞ୍ଚା ଭୂଇଙ୍କଖାରୁର ଗୋଟେ 100 ଗ୍ରାମ ଖଣ୍ଡକୁ କାଟନ୍ତୁ କାଟିଲା ପରେ ଆମର ବାସି ପାଣି ସହିତ ତାକୁ ଚିକ୍କଣ କରି ବାଟନ୍ତୁ ଭୂଇଙ୍କଖାରୁର 100 ଗ୍ରାମ ଗୋଟିଏ ଖଣ୍ଡ ତାକୁ ବାସି ପାଣିରେ ବାଟନ୍ତୁ ବାଟିଲା ପରେ ସେଇଥିରେ ଚିନି ମିଶାଇ ପ୍ରତିଦିନ ସକାଳୁ ପାନେ ସନ୍ଧ୍ୟାବେଳକୁ ପାନେ ଜଳାପୋଡ଼ା ବାତ ଉପରେ ଦାହର ବାତ ଉପରେ ଏହିପରିକା 15 ଦିନ ଲାଗେ ଦିଅନ୍ତୁ ଦେଖିବେ ଜଳାପୋଡ଼ା ରୋଗ ନିଶ୍ଚୟ ଭଲ ହୋଇବ ଭୂଇଙ୍କଖାରୁର ଷଷ୍ଠ ଔଷଧୀୟ ଉପଚାର ଭୂଇଙ୍କଖାରୁର 100 ଗ୍ରାମ ରସ ସହିତ କଞ୍ଚା କ୍ଷୀର 200 ଗ୍ରାମ ଆଉ ଚିନି 25 ଗ୍ରାମ ଭୂଇଙ୍କଖାରୁର କଞ୍ଚା ରସ ସହିତ କଞ୍ଚା କ୍ଷୀର 200 ଗ୍ରାମ ଚିନି 25 ଗ୍ରାମ ମିଶାଇ ଆମର ମାତାମାନଙ୍କୁ ଯଦି ଦେଉଛନ୍ତି ସେମାନଙ୍କର ପ୍ରଚୁର ମାତ୍ରାରେ ଦୁଧ ହୁଏ କ୍ଷୀର ହୁଏ ଭୂଇଙ୍କଖାରୁର ସପ୍ତମ ଔଷଧୀୟ ଉପଚାର ଭୂଇଙ୍କଖାରୁର ରସ ସଙ୍ଗରେ ଭୂଇଙ୍କଖାରୁର ରସ ସଙ୍ଗରେ ଗୋଲମରିଚ ଗୁଣ୍ଡ ମିଶାଇ ପାନ କଲେ ଜ୍ୱର ପିତ୍ତ ପ୍ରକୋପରୁ ଶିର ବ୍ୟଥା ମୁଣ୍ଡ କଟା ତଦନିତ ହାତ ପାଦରେ ଜ୍ୱାଳା ହେଉଥିବ ଯନ୍ତ୍ରଣାନ୍ତି ଏସବୁ ଜିନିଷ ସାରା ଜୀବନ ପାଇଁ ଅତି ସହଜରେ ଭଲ ହୋଇଥାଏ।
ଭୂଇଁ କଖାରୁର ପ୍ରଥମ ତାନ୍ତ୍ରିକ ଉପଚାର ଅରୁଆ ଚାଉଳକୁ ସଙ୍ଗରେ ଅରୁଆ ଚାଉଳ ସଙ୍ଗରେ ଭୂଇଁ କଖାରୁକୁ ବାଟି ଗୋରୁମାନଙ୍କୁ ଖାଇବାକୁ ଦେଲେ ବଳଦମାନଙ୍କୁ ଖାଇବାକୁ ଦେଲେ ସେ ଗୋରୁର ସେ ବଳଦର ଦେହ ସବୁଦିନ ପାଇଁ ଭଲ ରହିଥାଏ। ଭୂଇଁ କଖାରୁର ଦ୍ୱିତୀୟ ତାନ୍ତ୍ରିକ ଉପଚାର ଭୂଇଁ କଖାରୁ ଅରୁଆ ଚାଉଳ ସଙ୍ଗରେ ଭୂଇଁ କଖାରୁକୁ ଅରୁଆ ଚାଉଳ ସଙ୍ଗରେ ବାଟି ଜାଉ କରି ଶୀତଳ ହେଲା ପରେ ତାହାକୁ ଗାଈମାନଙ୍କୁ ଖାଇବାକୁ ଦେଲେ ଏହି ଉପାୟ କିଛି ଦିନ କଲେ ସେ ଗାଈର ବହୁତ ଲେଖାଏ କ୍ଷୀର ଦେଇଥାଏ। ଭୂଇଁ କଖାରୁର ତୃତୀୟ ତାନ୍ତ୍ରିକ ଉପଚାର କୌଣସି ଶନିବାର କିମ୍ବା ରବିବାର ଯଦି ପୁଷ୍ପ ନକ୍ଷତ୍ର ହୋଇଥିବ ତେବେ ସେହିଦିନ ସକାଳୁ ଭୂଇଁ କଖାରୁ ମୂଳକୁ ଆଣି ଫସଲ କିଆରିରେ ପୋତିଲେ ସେ କିଆରିରେ ଭଲ ଫଳ ହୁଏ, ସେ ଗଛ ଅତି ଭଲ ଭାବରେ ବଢ଼େ। ଭୂଇଁ କଖାରୁର ଚତୁର୍ଥ ତାନ୍ତ୍ରିକ ଉପଚାର ଶନିବାର ରବିବାର ପୁଷ୍ପ ନକ୍ଷତ୍ର ଦିନ ଅଥବା ଚନ୍ଦ୍ରଗ୍ରହଣ ବେଳରେ ଭୂଇଁ କଖାରୁର ମୂଳକୁ ଆଣି ବାରିପଟେ ପୋତିଲେ ସେଠାରେ ଗାଈ ଗୋରୁଙ୍କ ଦେହ ଭଲ ରହେ। ଭାଇ ଭଉଣୀମାନେ, ଭିଡ଼ିଓ ମାଧ୍ୟମରେ ଭୂଇଁ କଖାରୁ ବିଦାରୀ କନ୍ଦର 7 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ତା ସହିତ ତାନ୍ତ୍ରିକ ଉପଚାର ମଧ୍ୟ 4 ପ୍ରକାର ମୁଁ କହିଛି। ମୋର ଭିଡ଼ିଓକୁ ଦେଖିଲା ପରେ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ବିନତି କରି କହୁଛି, ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।